କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଆଳୁକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନଥିଲା, ଆଜି ଆଳୁ ଆସିଯାଇଛି, କାଲି ଆସୁଛି। ମୁଁ ଭାବୁଛି ଆଳୁର ପ୍ରୋଗ୍ରାମ ଆଉ ବେଶୀ ଦିନ ରହିବ ନାହିଁ, ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ ରହିବ ନାହିଁ, ଗାଡ଼ି ଆସିବା ଆରମ୍ଭ ହେଇଗଲାଣି। ନାଇଁ ନାଇଁ ଆମେ ଆଣିବୁନି ବୋଲି କେବେ କହିନୁ, ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ, କାହିଁକି ନା ଆମେ କନଜ୍ୟୁମରର ବେନିଫିଟ୍ଟା, କନଜ୍ୟୁମରର ଆଉ ସୁବିଧାଟା କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଦେଖନ୍ତୁ ଦେଖନ୍ତୁ ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ, ଏ ରାଜ୍ୟରେ ଆଳୁ ପ୍ରଡକ୍ସନ 3,00,000 କ୍ୱିଣ୍ଟାଲ, କିନ୍ତୁ ଆବଶ୍ୟକ ପଡୁଛି 13,00,000 କ୍ୱିଣ୍ଟାଲ। ତେଣୁ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲଟା ବର୍ତ୍ତମାନ ତ ହେଇଗଲା, ତା ନୁହେଁ ବର୍ତ୍ତମାନ ହେଇଗଲା, ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ଦେଉଛନ୍ତି। ଚଢ଼ାଉ ଚଢ଼ାଉ।